ରାଜ୍ୟରେ ବେକାବୁ ହେଲାଣି କି କରୋନା? ଲଗାତାର ପାଞ୍ଚ ଦିନରେ ଆକ୍ଟିଭ କେସ୍ 200 ପାର। ଇଏ ହେଉଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ଗତ ପାଞ୍ଚ ଦିନର କୋଭିଡ୍ ପଜିଟିଭ୍ ଡାଟା। 23 ମାର୍ଚ୍ଚରେ ରାଜ୍ୟରେ କରୋନା ସଂକ୍ରମଣ 170 ଥିଲା, ହେଲେ ଏବେ ନେଡ଼ିଗୁଡ଼ କହୁଣୀକୁ ଗଡ଼ିବାକୁ ବସିଲାଣି। ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଛି। ରାଜ୍ୟରେ ଦୈନିକ ସଂକ୍ରମଣ ହାର 200 ଉପରେ ରହିଥିବାରୁ ରାଜ୍ୟ ସରକାରଙ୍କ ଏବେ ଚିନ୍ତା ବଢ଼ିଛି। ଗତ ପାଞ୍ଚ ଦିନର ତଥ୍ୟ ହିସାବରେ 24ରେ 214, 25ରେ 234, 26ରେ 210 ଏବଂ 27ରେ 290 ଏବଂ ଗତ 24 ଘଣ୍ଟା ଭିତରେ ରାଜ୍ୟରୁ ଚିହ୍ନଟ ହେଲେଣି 208 ଜଣ କରୋନା ପଜିଟିଭ। ଏହି ସଂକ୍ରମିତଙ୍କ ଭିତରେ ଖୋର୍ଦ୍ଧା ଜିଲ୍ଲାରୁ 33 ଜଣ ରହିଛନ୍ତି। ସେହିପରି ନୂଆପଡ଼ାରୁ ସର୍ବାଧିକ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 22, କଳାହାଣ୍ଡିରୁ 22, କଟକରୁ 15, ଝାରସୁଗୁଡ଼ାରୁ 11, ପୁରୀରୁ 9 ଜଣ କରୋନା ଆକ୍ଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ 1737 ରହିଛି। ସେପଟେ ପାରାଦୀପ ବନ୍ଦରରେ ଏକ ଜାହାଜରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ତାମିଲନାଡୁର ତୁତ୍କିରିନ୍ ବନ୍ଦରରୁ ଆସିଥିବା ଜାହାଜରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦେଶରେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନା ସଂକ୍ରମଣ ସ୍ଥିତି। ଗତ 24 ଘଣ୍ଟାରେ 68,206 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ରାଜ୍ୟ ମହାରାଷ୍ଟ୍ରରେ ଗୋଟିଏ ଦିନରେ 40,414 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ କା ଯହାଁ ତକ୍ କନ୍ସର୍ନ ହେ ଓହାଁ ପେ ଏକ ଦେଖା ଯାଏ ତୋ ଓହାଁ କା ଜୋ ୱର୍କିଂ ହେ ଉସମେ ଲୋଗ ହରେକ ଆଦମୀ ଜୋ ହେ ଓ କିସି ନା କିସି ତରିକେ ସେ ଏମ୍ପ୍ଲୟଡ଼ ହେ ତୋ ଉସକୋ ରୋଜାନା ବାହାର ନିକଲନା ହିଁ ପଡ଼ତା ହେ। तो ये सब चीज़ें ही मुझे ऐसा लगता है कि उसमें कारण रहा हो, क्योंकि वहाँ पे आप देखें जो ट्रेन्स हैं वो भी ओवर कंजेस्टेड हैं और हर एक आदमी अपने लाइवलीहुड के लिए बाहर निकलना पड़ता है, तो वहाँ पर थोड़ा सा इस तरीके से ओवर क्राउडिंग की वजह से भी जैसे धारावी और कई जगह पर काफ़ी ओवर कंजेस्टेड हैं एरियाज, हो सकता है उसके कारण से ही वहाँ पर ज़्यादा है। और एक ये है कि इंटरनेशनल जो लोग बाग ज़्यादा आते हैं वहाँ पर मुंबई में, उसके कारण से भी एक ये हो सकता है कि वहाँ पर केसेस ज़्यादा हो। ସେହିପରି କର୍ଣ୍ଣାଟକରେ 3,082, ପଞ୍ଜାବରେ 2,870, ମଧ୍ୟପ୍ରଦେଶରେ 2,276, ଗୁଜରାଟରେ 2,270, କେରଳରେ 2,216, ଛତିଶଗଡ଼ରେ 2,153 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି। ଦେଶରେ ଗୋଟିଏ ଦିନରେ 295 ଜଣଙ୍କ ଜୀବନ ଯାଇଛି ମହାମାରୀ କରୋନାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।